ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଚୈତ୍ର ମାସ ଶେଷ ମଙ୍ଗଳବାର। ଆଉ ମଙ୍ଗଳବାର ପୂଜା ପାଇଁ ମୁଁ ସକାଳୁ ଉଠିକି ଗାଧେଇକି ମନ୍ଦିର ଯିବା ପାଇଁ କି ପୂଜା ଥାଳି ରେଡ଼ି କରିଦେଇଥିଲି। ତାପରେ ଆଉ ଡେରି ନକରି ଲୋରି, ମୁଁ, ଆଲପି ବାହାରିଗଲୁ ମନ୍ଦିରକୁ। ମୋ ଘର ପାଖରେ ମା ଝାଞ୍ଜିରି ମଙ୍ଗଳାଙ୍କ ମନ୍ଦିର ଅବସ୍ଥିତ। ସେଠି ଗଲା ପରେ ଆଜି ଗୋଟେ ମାଉସୀଙ୍କ ସହିତ ଦେଖା ହେଇଯାଇଥିଲା। ତାଙ୍କର ମୋର ମିଶିକି ପନ୍ଥେଇ ପୂଜା କରିଥିଲୁ। ମାଉସୀ ଯେହେତୁ ପୁରୁଣା ଲୋକ, ସେ କହିଲେ, "ମୁଁ କହିଦେଉଛି, ତୁ କର।" ମାଉସୀ ଯେମିତି କହିଲେ, ମାଆଙ୍କୁ ହଳଦୀ ପାଣିରେ ଗାଧେଇ ଦେଇକି ତାଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ସଜେଇ ଦେଇଥିଲି। ତାପରେ ପଣା ଭୋଗ ପ୍ରସ୍ତୁତ କରି ମାଆଙ୍କୁ ଭୋଗ ଲଗେଇ ଦେଇଥିଲି। ଦୀପ, ଧୂପ, ନୈବେଦ୍ୟ ଓ କର୍ପୂର ଆଳତି କରି ମାଆଙ୍କ ପୂଜା କରିକି ମାଆଙ୍କ ଆଶୀର୍ବାଦ ନେଇଥିଲି। ମାଉସୀଙ୍କ କହିବା ଅନୁସାରେ ଏଠି କାନି ବୁଲେଇକି, ଗଣ୍ଠି ପକେଇକି ଛୁଆମାନଙ୍କ ପାଇଁ ଆଶୀର୍ବାଦ ନିଆଯାଏ। ମୁଁ ମଧ୍ୟ ସେମିତି କରିଥିଲି। ତାପରେ ଚାଲିଲି ମନ୍ଦିରକୁ। ମନ୍ଦିରରେ ପୂଜା କଲାବେଳେ ମାଆଙ୍କ ପାଖରୁ ମାଳଟିଏ ଆଣିକି ହଠାତ୍ ମୋତେ ନନା ଦେଲେ। ମୁଁ ବହୁତ ଖୁସି ହେଇଯାଇଥିଲି। ତାପରେ ସେଠୁ ଆଶୀର୍ବାଦ ନେଇକି ହନୁମାନଙ୍କ ଦର୍ଶନ ସାରିକି ମୁଁ ଘରକୁ ଫେରିଥିଲି। ଆଜି ଯେହେତୁ ମଙ୍ଗଳବାର, ମୁଁ ଅନ୍ନ ଖାଏ ନାହିଁ, ସେଥିପାଇଁ ଘରେ ଆସିକି ମୁଁ ଗୋଟେ ସିମ୍ପଲ୍ ପ୍ରୋସେସ୍ରେ ଅଦା, ଜିରା, ଟମାଟୋ ଆଉ ଲଙ୍କା ଦେଇକି ଗୋଟେ ମସଲା ପ୍ରିପେୟାର କରିକି ବୁଟ ଆଳୁ ତରକାରୀ ଗୋଟେ ସିମ୍ପଲ୍ ୱେରେ ବନେଇ ଦେଇଥିଲି। ଯେହେତୁ ବହୁତ ଲେଟ୍ ହେଇଯାଇଥିଲା, ତେଣୁ ମୁଁ ସାଧା ସିଧା ୱେରେ ଏମିତି ତରକାରୀଟି ବନେଇ ଦେଇଥିଲି। ପ୍ରାୟ ମଧ୍ୟ ଓଷାବାର ବ୍ରତରେ ମୁଁ ଏଇ ୱେରେ ହିଁ ତରକାରୀ ବନେଇ ଦିଏ। ଆଲପିକି ମଧ୍ୟ ଏ ତରକାରୀ ଖାଇବାକୁ ବହୁତ ଭଲ ଲାଗେ। ତରକାରୀ ମୁଁ ଏଠି ରେଡ଼ି କରିଦେଲି। ତାପରେ ଆଉ ଗୋଟେ ପ୍ୟାନ୍ ବସେଇକି ଗରମା ଗରମ ଚକୁଳି ରେଡ଼ି କରିଦେଲି। ଚକୁଳି ସହିତ ଏଇ ବୁଟ ଆଳୁର କମ୍ବିନେସନ୍ ମୋତେ ବହୁତ ପସନ୍ଦ। ଆଲପିକି ମଧ୍ୟ ଏମିତି ଖାଇବା ବହୁତ ପସନ୍ଦ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି।